ମାଛ ଚାଷ କରି ସ୍ୱାବଲମ୍ବୀ ମହିଳା ଲାଭ ଦେଉଛି ବାୟୋଫ୍ଲଗ୍ ପ୍ରଣାଳୀରେ ମାଛ ଚାଷ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ନୁସୁରୁପୋଷି ଗାଁର କିଛି ମହିଳା ସରକାରୀ ସହାୟତା ପାଇ ଏବେ ବାୟୋଫ୍ଲଗ୍ ପ୍ରଣାଳୀରେ ମାଛ ଚାଷ ଆରମ୍ଭ କରିଛନ୍ତି। ଅଭିନନ୍ଦିନୀ ଏସ୍ଏସ୍ଜି ମହିଳାମାନେ ଓଡ଼ିଶା ଲାଇଭହୁଡ୍ ମିଶନ ସହାୟତାରେ 5 ଲକ୍ଷ ଟଙ୍କା ଋଣ ପାଇ ବାୟୋଫ୍ଲଗ୍ ମାଧ୍ୟମରେ ମାଛ ଚାଷ ଆରମ୍ଭ କରିଛନ୍ତି। ଋଣ ଆକାରରେ ମିଳିଥିବା ଟଙ୍କା ଦ୍ୱାରା ମାଛ ରହିବା ପାଇଁ 4ଟି କୁଣ୍ଡ ସହ ମାଛ ଚାଷ ପାଇଁ ଆବଶ୍ୟକୀୟ ସାମଗ୍ରୀ, ମାଛ ଜାଁଳା ଓ ଦାନା ଯୋଗାଇ ଦିଆଯାଇଛି। ଆମେ ହଉଛି ମାଛ ଚାଷ କରିଛୁ, ଭଲ ଭାବରେ ଚାଷ କରିପାରିଛୁ, ଆଉ ମାନେ ବହୁତ କିଛି ଉନ୍ନତ ବି କରିପାରିଲୁଣି। ଆମର ଆଗରୁ କିଛି ଇଏ ବି ନଥିଲା, ଆମେ ଏଇରୁ ଆଣିକି ଚାଷ କରିସାରିଲା ପରେ ଏବେ ବହୁତ କିଛି ଆମକୁ ଆମେ ଇନକମ୍ କରିସାରିଲୁଣି। ଘରେ ବସିକି ବି ଏସ୍ଏଚ୍ଜି ମାଆ ମାନେ କିଛି କରିପାରୁଛନ୍ତି। ଆଗକୁ ବି ସରକାରଙ୍କୁ ଅନୁରୋଧ କରୁଛି କି ଏଇଭଳି ଆଉ କିଛି ବି ଏସ୍ଏଚ୍ଜିକୁ ବାୟୋଫ୍ଲଗ୍ ପାଇଁ ଯୋଗାଇ ଦେଲେ, ସରକାର ତରଫରୁ ଏହିପରି ଫଣ୍ଡ ଯୋଗାଇ ଦେଲେ ଅଧିକ ଲାଭବାନ ହେଇପାରିବେ, ରୋଜଗାରକ୍ଷମ ହେଇପାରିବେ। ଆଉ ପ୍ରଥମ ପର୍ଯ୍ୟାୟରେ ମହିଳାମାନେ ଏହି କୁଣ୍ଡ ଗୁଡ଼ିକରେ 500 ପିସ୍ ଚାନ୍ଦି ଓ ଜଳନ୍ତ ମାଛ ଛାଡ଼ିଥିଲେ। 6 ମାସ ମଧ୍ୟରେ ମାଛ ଗୁଡ଼ିକ 1 କେଜିରୁ 1.5 କେଜି ଓଜନ ହେବା ସହ 30 କେଜିରୁ ଉର୍ଦ୍ଧ୍ୱ ମାଛ ବିକ୍ରି ହୋଇସାରିଛି। ସରକାରୀ ସହାୟତା ପାଇ ମାଛ ଚାଷ କରି ସ୍ୱାବଲମ୍ବୀ ହୋଇଥିବାରୁ ମହିଳାମାନେ ବେଶ ଖୁସି ପ୍ରକାଶ କରିଛନ୍ତି। ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ଏସ୍ଏସ୍ଜି ମହିଳାମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ଆମ ଆଖପାଖରେ ତ ଏମିତିକି ମାଛ ଚାଷ କରୁନଥିଲେ ବାୟୁ ଦ୍ୱାରା, ଆଉ ଏଠାରେ ପ୍ରଥମଥର ପାଇଁ କରୁଛନ୍ତି ମାଛ ଚାଷ। ଚାଷ କରି ନୂତନ ମାଛ ଛାଡ଼ିବାକୁ ଚାହୁଁଛନ୍ତି, ଆଉ 2 ପ୍ରକାର ମାଛ ଛାଡ଼ିଛନ୍ତି, ଚାନ୍ଦି ମାଛ ଛାଡ଼ିଛନ୍ତି ଆଉ ଜଳଙ୍ଗ ମାଛ ଛାଡ଼ିଛନ୍ତି। ସେମାନେ ଯେଉଁ ମାଛ ଯେଉଁ କରିଛନ୍ତି ଚାଷ, ସେମାନେ ମାଛ ଏବେ ବିକିବା ଷ୍ଟାର୍ଟ କଲେନି, ସେଥିରୁ ଯେଉଁମାନେ ଯାହା ପ୍ରଫିଟ୍ ପାଇବେ ସେମାନେ 60% ରଖୁଛନ୍ତି ନିଜ ପାଖରେ, 40% ଆକାରରେ ଜିପିଏଲକୁ ସୁଝୁଛନ୍ତି। ଆଗକୁ ବି ଆମେ ଦେଖିବା କେମିତି କ'ଣ ତାକୁ ଆଉ ସବସିଡି ଆକାରରେ କ'ଣ ଦେଇ ହେବ ସେ ବ୍ୟବସ୍ଥା ବି କରିବା। ଅତ୍ୟାଧୁନିକ ବାୟୋଫ୍ଲଗ୍ ପ୍ରଣାଳୀରେ ମାଛ ଚାଷ କରି ସଫଳତା ପାଇବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ମହିଳାମାନେ। କେନ୍ଦୁଝରରୁ ଅଭିମନ୍ୟୁ ରାଉତଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।